ଆସନ୍ତୁ ଆଜି ଗୋଟେ ବହୁତ ମଜାଦାର କଳ୍ପନା ଯାତ୍ରାରେ ବାହାରିବା। ଏମିତି ଏକ ଯାତ୍ରା ଯେଉଁଠି ଆମର ବେଗ ହେବ ଖୋଦ୍ ଆଲୋକର ବେଗ ସହିତ ସମାନ। ତେବେ ପ୍ରଶ୍ନ ହେଉଛି, ଯଦି ଆମେ ସତରେ ଆଲୋକର ବେଗରେ ଯାଇପାରନ୍ତେ ତାହେଲେ କ'ଣ ହୁଅନ୍ତା? କେତେ ସମୟ ଲାଗନ୍ତା ଏହି ମହାଜାଗତିକ ଯାତ୍ରା ପାଇଁ? ଚାଲନ୍ତୁ ଏହି ରୋମାଞ୍ଚକର ପ୍ରଶ୍ନ ଭିତରେ ଟିକେ ପଶି ଦେଖିବା। ହଉ, ତେବେ ଆମ ଯାତ୍ରା ଆରମ୍ଭ ହେଉଛି ଆମ ନିଜ ଘରୁ, ମାନେ ଆମ ସୌରମଣ୍ଡଳରୁ। ଏଇଟା ହେଲା ଆମର ପ୍ରଥମ ପର୍ଯ୍ୟାୟ। ଏଠି ତ ଦୂରତା ଟିକେ ଜଣାଶୁଣା ଲାଗେ ଯେମିତି ସବୁକିଛି ପାଖାପାଖି ଅଛି, ନୁହେଁ କି? କଳ୍ପନା କରନ୍ତୁ, ଆଲୋକର ବେଗରେ ଗଲେ ସୂର୍ଯ୍ୟ ପାଖରେ ପହଞ୍ଚିବାକୁ ଲାଗିବ ମାତ୍ର 8 ମିନିଟ୍ ଆଉ 20 ସେକେଣ୍ଡ। ବାସ୍, ଆଉ ପୁରା ସୌରମଣ୍ଡଳକୁ ପାର କରିବାକୁ ମାତ୍ର 4 ଘଣ୍ଟା। 4 ଘଣ୍ଟାରେ ଆମେ ଶେଷ ଗ୍ରହକୁ ବି ପାର କରି ସାରିଥିବା। ହେଲେ କଥାଟା ଏତିକିରେ ସରୁନି। ଆରେ ଏଇଟା ତ ଖାଲି ଆରମ୍ଭ। ପ୍ରକୃତ ଯାତ୍ରା ତ ଏବେ ଆରମ୍ଭ ହେବ, ଯେତେବେଳେ ଆମେ ଆମର ଏଇ ଜଣାଶୁଣା ଗ୍ରହମାନଙ୍କୁ ପଛରେ ଛାଡ଼ି ଆଗକୁ ବଢ଼ିବା। ସେଇଠୁ ହିଁ ଆରମ୍ଭ ହେବ ପ୍ରକୃତ ମଜା। ଆଚ୍ଛା, ଏବେ ଆମେ ପହଞ୍ଚୁଛେ ତାରାମାନଙ୍କ ମଝିରେ ଥିବା ସେହି ବିଶାଳ ଖାଁ ଖାଁ ଲାଗୁଥିବା ଜାଗାରେ। ଏଠି ସମୟ ଯେମିତି ଧୀର ହୋଇଯାଏ ଆଉ ଅକଳ୍ପନୀୟ ଭାବରେ ଲମ୍ବା ମନେହୁଏ। ତ ପ୍ରଥମେ ତ ଲକ୍ଷ ଲକ୍ଷ ଉଲ୍କାପିଣ୍ଡ ଆଉ ଧୂମକେତୁରୁ ବଞ୍ଚି ବଞ୍ଚି ଯିବାକୁ ପଡ଼ିବ। ଏମିତି ଯାଉ ଯାଉ ପ୍ରାୟ 29 ଦିନ ପରେ ଆମେ ପହଞ୍ଚିବା ଆମ ସୌରମଣ୍ଡଳର ସୀମାରେ। ସେଠି ଅଛି ଗୋଟେ ବିଶାଳ ବରଫର ମେଘ। ଆଉ ଜାଣିଛନ୍ତି ସେଇଟାକୁ ପାର କରିବାକୁ କେତେ ସମୟ ଲାଗିବ? ପୁରା 1.5 ବର୍ଷ। ଆଉ ଶେଷରେ ପାଖାପାଖି 4 ବର୍ଷର ଲଗାତାର ଯାତ୍ରା ପରେ ଆମେ ପହଞ୍ଚିବ ଆମର ସବୁଠୁ ପାଖ ତାରା ପ୍ରକ୍ସିମା ସେଣ୍ଟାଉରି ପାଖରେ। ଟିକେ ଭାବନ୍ତୁ ତ, କେଉଁଠି 4 ଘଣ୍ଟା ଆଉ କେଉଁଠି 4 ବର୍ଷ, କେତେ ବଡ଼ ଫରକ। ହେଲେ ସେଠି ପହଞ୍ଚିଲା ପରେ ଦେଖାଯିବ କ'ଣ? କିଛି ନାହିଁ, କେବଳ ଶୂନ୍ୟତା, ଚାରିଆଡ଼େ ଖାଲି ଶୂନ୍ୟତା। ଏଇଟା ହିଁ ତାରାମାନଙ୍କ ମଝିରେ ଥିବା ଯାତ୍ରାର ଏକାକୀପଣ। ଆଚ୍ଛା, ଏବେ ଆମ ଯାତ୍ରା ଆହୁରି ବଡ଼ ସ୍ତରକୁ ଯାଉଛି। ଏବେ ଆମେ ପୁରା ଗ୍ୟାଲେକ୍ସି ପାର କରିବା କଥା ଚିନ୍ତା କରିବା। ଆଉ ଏଠି ସମୟ ବର୍ଷରେ ନୁହେଁ, ହଜାର ହଜାର ବର୍ଷରେ ହିସାବ ହେବ। ଆଗକୁ ଯିବା ପୂର୍ବରୁ ଗୋଟେ କଥା ବୁଝିନେବା। ଆମେ ପୃଥିବୀରୁ ଯେଉଁ ରେଡିଓ ସିଗ୍ନାଲ ସବୁ ପଠଉଛୁ, ସେଗୁଡ଼ିକ ଏଯାଏ ମହାକାଶରେ କେତେ ଦୂର ଯାଇପାରିଛି। ସେଇ ଦୂରତାକୁ ଆମେ ରେଡିଓ ତରଙ୍ଗର ସୀମା ବୋଲି କହିବା। ଆଉ ଏବେ ଯେଉଁ ସଂଖ୍ୟା ସବୁ ଆସିବ, ତାହା ଶୁଣିଲେ ମୁଣ୍ଡ କାମ କରିବନି। ଆମ ରେଡିଓ ତରଙ୍ଗ ପହଞ୍ଚିଥିବା ଜାଗାକୁ ଯିବାକୁ ହିଁ ଲାଗିଯିବ 100 ବର୍ଷ। ଆମ ଆକାଶଗଙ୍ଗାର କେନ୍ଦ୍ରକୁ ପୁରା 27,000 ବର୍ଷ। ଆଉ ସାରା ଆକାଶଗଙ୍ଗାକୁ ଏପଟୁ ସେପଟୁ ପାର କରିବାକୁ ଲାଗିବ 77,000 ବର୍ଷ। ବାପ୍ରେ! ହେଲେ କଥାଟା ଏଇଠି ବି ସରୁନି। ବିଶ୍ୱାସ କରି ହଉନି ନା, କିନ୍ତୁ ଏଇଟା ବି ଗୋଟେ ଆରମ୍ଭ ମାତ୍ର। ଆଗକୁ ଯାହା ଅଛି ତାହା ଏହାଠୁ ବି ବହୁତ ବଡ଼। ଏବେ ଆସିଲା ଆମ ଯାତ୍ରାର ଶେଷ ପର୍ଯ୍ୟାୟ। ଏଇଟା ଆମ କଳ୍ପନା ଶକ୍ତିର ବାହାରେ। ଆମର ଲକ୍ଷ୍ୟ, ଆମକୁ ଯେତିକି ବ୍ରହ୍ମାଣ୍ଡ ଦେଖାଯାଏ ତାର ଶେଷ ସୀମା। ତେବେ ଆଲୋକର ବେଗରେ ଯାଇ ସେହି ଦୃଶ୍ୟମାନ ବ୍ରହ୍ମାଣ୍ଡର ଶେଷ ସୀମାରେ ପହଞ୍ଚିବାକୁ କେତେ ସମୟ ଲାଗିବ? ଉତ୍ତର ହେଉଛି 46.5 ବିଲିୟନ ବର୍ଷ। ଥରେ ଭାବନ୍ତୁ ଏହି ସଂଖ୍ୟାଟା ବିଷୟରେ। 46.5 ବିଲିୟନ ବର୍ଷ। ହେଲେ ଏତେ ଲମ୍ବା, ଏତେ ବିଶାଳ ଯାତ୍ରା ପରେ ବି ଗୋଟେ ଶେଷ ପ୍ରଶ୍ନ ଆସି ମୁଣ୍ଡରେ ଠିଆ ହୁଏ। ସେହି ଶେଷ ସୀମାର ଆରପଟେ କ'ଣ ଅଛି? ଆଉ ତାର ଉତ୍ତର କାହା ପାଖରେ ନାହିଁ, କେହି ଜାଣନ୍ତି ନାହିଁ।